ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଜଳ ଯୋଗାଣ ଓ ପରିମଳ ବିଭାଗ ଓ କାର୍ଯ୍ୟାଳୟ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା କାରଣରୁ ଲୋକଙ୍କ କାମରେ ଆସୁନାହିଁ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ତିନି ବର୍ଷ ତଳେ ଅସ୍ତରଙ୍ଗ ବ୍ଲକ ପାଟତଳା ପଞ୍ଚାୟତର କ୍ଷୀରଦେଇପୁରଠାରେ 90 ଲକ୍ଷ ଟଙ୍କାରେ ତିଆରି ହୋଇଥିବା ଓଭରହେଡ୍ ପାଣି ଟାଙ୍କିରୁ ଧାରଧାର ହୋଇ ବୋହୁଛି ପାଣି, ଫଳରେ ଅସ୍ତରଙ୍ଗ ଅଞ୍ଚଳର ସମୁଦ୍ରକୂଳିଆ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପାଟଳଦା ପଞ୍ଚାୟତର କ୍ଷୀରଦେଇପୁର ଗାଁରୁ ଲୋକଙ୍କୁ ପିଇବା ପାଣି ଯୋଗାଇବା ପାଇଁ ଲୋକଙ୍କ ନିକଟରେ ଓଭରହେଡ୍ ଟାଙ୍କି ଅଛି, କିନ୍ତୁ ଶୋଷ ମେଣ୍ଟାଇବା ପାଇଁ କୁହିଁ ଭରସା। ଓଭରହେଡ୍ ଟାଙ୍କିର ନିମ୍ନମାନର କାମ ଯୋଗୁଁ ନିର୍ମାଣର 3 ବର୍ଷ ପରେ ଅଚଳ ହୋଇପଡ଼ିଛି 90 ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ। ଅହରହ ଟାଙ୍କିରୁ ଗଳୁଛି ପାଣି, ଫଳରେ ଲୋକଙ୍କ ବ୍ୟବହାରରେ ଆସୁନାହିଁ କହିଛନ୍ତି ସ୍ଥାନୀୟ ଜନପ୍ରତିନିଧି। ପାଣି ଟାଙ୍କି ଅଚଳ ହୋଇଯିବା ପରେ ଅସ୍ତରଙ୍ଗ ସମୁଦ୍ରକୂଳିଆ ଗାଁର ପାଟଳଦା ଛୁରିଆନା ମାଣ୍ଡୁକି ଓ କୋରୋନା ପଞ୍ଚାୟତର ଲୋକେ କୂଅର ଗୋଳିଆ ପାଣି ଛାଣି ବ୍ୟବହାର କରୁଛନ୍ତି, ଆଉ ଖରାଦିନେ ଟ୍ୟାଙ୍କରରେ ପାଣି ଯୋଗାଇ ଦେଉଛି ଜଳ ଯୋଗାଣ ବିଭାଗ। ସେଥିରେ ଅଞ୍ଚଳବାସୀ ସନ୍ତୁଷ୍ଟ ନୁହେଁ, କାରଣ ଟ୍ୟାଙ୍କର କେଉଁଠି ପାଣି ଦେଉଛି ତ କେଉଁଠି ଦେଉନାହିଁ। 2-4 ଦିନ ପରେ ପାଣି ପହଞ୍ଚେ ଲୋକଙ୍କ ନିକଟରେ, ତେବେ ଏହାରି ଭିତରେ କାମର ତଦାରଖ କରୁଥିବା ଅସ୍ତରଙ୍ଗ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ମନୋଜ ସେଠୀ ଅନ୍ୟତ୍ର ବଦଳି ହୋଇଯାଇଛନ୍ତି, କିନ୍ତୁ କାର୍ଯ୍ୟ ଦିଆନିଆ ହୋଇନଥିବାରୁ ସେ ଛୁଟିରେ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, 90 ଲକ୍ଷ ଟଙ୍କାର ଓଭରହେଡ୍ ପାଣି ଟାଙ୍କି ହୋଇଛି କାହା ସ୍ୱାର୍ଥରେ? 3 ବର୍ଷ ହେଲା ନିର୍ମାଣ ହୋଇଥିଲେ ବି କାହିଁକି ଲାଗିପାରୁନି କାମରେ? ଟାଙ୍କିର ଏଭଳି ନିମ୍ନମାନର କାମ ପାଇଁ ଦାୟୀ କିଏ? ଠିକାଦାର ଏଠି ଯେ କରିଥିଲେ ସେ ତାଙ୍କର ଉପର ସ୍ତରରେ ହାତ ବୋଲି ସେ ନିଜ ଏଠି ଆମକୁ ପଚାରିଲେ ନାହିଁ, ମନ ଇଚ୍ଛା କାମ କଲେ। ଆମେ ଅଭିଯୋଗ କଲା ପରେ କୌଣସି କେହି ଶୁଣିଲେ ନାହିଁ। ସେ ତଳଠୁ ଉପର ପର୍ଯ୍ୟନ୍ତ ଆମେ ସବୁଠି ଅଭିଯୋଗ କଲୁ, ଯାହାର ପରିଣାମ ସ୍ୱରୂପ ଆଜି ନିମ୍ନମାନର କାମ ହୋଇଛି, ପାଣି ଢଳୁଛି। ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତରେ ପ୍ରାୟ 9 ଖଣ୍ଡି ଗାଁର ଲୋକମାନଙ୍କୁ ସୁବିଧା ମଧୁର ପାନୀୟ ଜଳ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଜଳ ପରିମଳ ବ୍ୟବସ୍ଥା ତରଫରୁ ନିର୍ମାଣ କରାଯାଇଥିଲା 90 ଲକ୍ଷ ଟଙ୍କାର ଓଭରହେଡ୍ ଟ୍ୟାଙ୍କ। ମାତ୍ର ଯାହା ନିମ୍ନମାନର କାମ ହୋଇଛି ବୋଲି ଅନେକ ଲୋକମାନଙ୍କ ପାଖରୁ ଅଭିଯୋଗ ଆସିଛି। ଏଠାର ପ୍ରକୃତ ପରିସ୍ଥିତି, ଏଇଟା ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାର ଭୂତଳ ଜଳ ଲୁଣିଆ ହୋଇଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ଏକ ଅଭିନବ ପ୍ରକ୍ରିୟାରେ ଠିକାଦାରୀ ସଂସ୍ଥାକୁ ଦେଇଥିଲା। 2018 ମସିହାରେ ଏ କାମ ସରିଯାଇଥିଲେ ମଧ୍ୟ ଆଜି ଦେଖିବାକୁ ମିଳୁଛି ଏଠି ଜରାଜୀର୍ଣ୍ଣ ଅବସ୍ଥା। ଇଏ ଓଭରହେଡ୍ ଟ୍ୟାଙ୍କରେ ପାଣି ଭରାଗଲା ପରେ ତା'ର ପାଣି ଧାରଣ କରିବାର କ୍ଷମତା ରହୁନାହିଁ। ନିମ୍ନମାନର କାମ ହୋଇଥିବାରୁ ସମସ୍ତ ଜଳ ନିଷ୍କାସିତ ହୋଇ ଗୋଟେ ପୁଷ୍କରିଣୀର ଆକାର ନେଲାଣି। ବର୍ତ୍ତମାନ ଦେଖିବାକୁ ମିଳିବ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେତେ ତତ୍ପର ହେଉଛି ଏ ଠିକାଦାର ସଂସ୍ଥାର ପଦାଫାଶ କରିବାକୁ, ଏ ଲୋକମାନଙ୍କର ସୁବିଧା ପାନୀୟ ଜଳ ଯୋଗାଇ ଦେବା ପାଇଁ। କାକଟପୁର ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କାମିଆବ ଟିଭି।